ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ସଜେଷ୍ଟ କରିବି, ଯେଉଁଟାକି ଆପଣ ଫଲୋ କଲେ ନିଶ୍ଚିତ ରୂପେ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁ କୌଣସି ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମ୍ ହେଉନା କାହିଁକି, ଆପଣମାନେ କ୍ଲିଅର୍ କରିବେ। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ କିନ୍ତୁ ସ୍କିଲ୍ ଟେଷ୍ଟ ବେଳେ ତାଙ୍କର ଯେଉଁ ସବୁ ପ୍ଲେଲିଷ୍ଟ ଥିଲା, ସବୁ ଭିଡ଼ିଓ ଗୁଡ଼ିକୁ ୱାଚ୍ କରିଥିଲି ଆଉ ପ୍ରାକ୍ଟିସ୍ କରିଥିଲି ସ୍କିଲ୍ ଟେଷ୍ଟ ଟାଇମ୍ରେ। କିନ୍ତୁ ଏବେ ମୁଁ ଦେଖୁଛି ସେଇ ଚ୍ୟାନେଲ୍ରେ ମ୍ୟାଥ୍, ଜିକେ ଏବଂ ଇଂଲିଶର କ୍ଲାସ୍ ଆଣୁଛନ୍ତି। ଦେନ୍ ମୁଁ କହିଲି, ଆପଣମାନଙ୍କୁ ସେଇ ଚ୍ୟାନେଲ୍ଟି ସଜେଷ୍ଟ କଲେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଆପଣମାନଙ୍କୁ ମୁଁ ସେଇ ଚ୍ୟାନେଲ୍ର ନାମଟି କହି ରଖୁଛି, ଆପଣ ଚାହିଁଲେ ସେଇ ଚ୍ୟାନେଲ୍କୁ ଫଲୋ କରିପାରିବେ। ତାଙ୍କର ଜିକେର କ୍ଲାସ୍ ଆସୁଛି, ମ୍ୟାଥ୍ର କ୍ଲାସ୍ ଆସୁଛି ଏବଂ ଇଂଲିଶର କ୍ଲାସ୍ ଆସୁଛି। ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିପାରିବେ, ପିୱାଇକ୍ୟୁ ଦେଖିପାରିବେ। ଆଉ ରହିଲା ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ମଧ୍ୟ ସେଇ, ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ହେଉଛି ଆପଣମାନେ ସ୍କିଲ୍ ଟେଷ୍ଟ ଯେତେବେଳେ ଦେବେ, ସେଇ ଚ୍ୟାନେଲ୍କୁ ନିଶ୍ଚିତ ରୂପେ ଫଲୋ କରିପାରନ୍ତି। ମୁଁ ସେଇ ଚ୍ୟାନେଲ୍ଟିର ନାମ ଆପଣମାନଙ୍କୁ କହି ରଖୁଛି। ତ ସେଇ ଚ୍ୟାନେଲ୍ର ନାମଟି ହେଉଛି PK study I Q. PK study I Q ଚ୍ୟାନେଲ୍କୁ ଆପଣମାନେ ଯଦି ଫଲୋ କରନ୍ତି, ଦେନ୍ ଆପଣମାନେ ନିଶ୍ଚିତ ରୂପେ ବେନିଫିଟ୍ ପାଇବେ, ମୁଁ ଯାହା ଭାବୁଛି। କାହିଁକିନା ସ୍କିଲ୍ ଟେଷ୍ଟ ପାଇଁ ମୁଁ ସେଇ ଚ୍ୟାନେଲ୍ଟିକୁ ହିଁ ଫଲୋ କରିଥିଲି, ତାଙ୍କର ସବୁ ଭିଡ଼ିଓକୁ ଦେଖିଥିଲି ଆଉ ପ୍ରାକ୍ଟିସ୍ କରିଥିଲି। ଏବେ ତ ସେ ସାର୍ଙ୍କର ଦେଖୁଛି, ସେ ସବୁ ମାନେ ରିଟିନ୍ ଏକ୍ଜାମ୍ ପାଇଁ ମଧ୍ୟ ଭିଡ଼ିଓ ଆଣୁଛନ୍ତି। ଦେନ୍ ମୁଁ ତ କ୍ଲାସ୍ ଗୁଡ଼ା ଦେଖିନି, କିନ୍ତୁ ଆଶା କରୁଛି କ୍ଲାସ୍ ଗୁଡ଼ା ନିଶ୍ଚିତ ରୂପେ ବହୁତ ଭଲ ହେଇଥିବ, କାହିଁକିନା ତାଙ୍କର ସ୍କିଲ୍ ଟେଷ୍ଟର କ୍ଲାସ୍ ମୋତେ ବହୁତ ଭଲ ଲାଗିଥିଲା। ବହୁତ ବେସିକ୍ ଲେବୁଲ୍ରୁ ସେ ପଢ଼େଇଛନ୍ତି। ସେଥିପାଇଁ ଆପଣମାନେ ଜିକେ, ମ୍ୟାଥ୍ ଆଉ ଇଂଲିଶ ପାଇଁ ପିକେ ଷ୍ଟଡ଼ି ଆଇକ୍ୟୁ ଚ୍ୟାନେଲ୍କୁ ଫଲୋ କରିପାରନ୍ତି। ଆଉ ଗୋଟିଏ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସର୍ଟ ଲିଷ୍ଟ ହେବା ପାଇଁ କେତେ ମାର୍କ ଦରକାର? ଦେଖନ୍ତୁ, ମୁଁ ମୋର ପିୱାଇକ୍ୟୁ କ୍ୱେଶ୍ଚନ୍ ଭିଡ଼ିଓରେ, ଏ ସରି, ମାନେ ପିୱାଇକ୍ୟୁ ନୁହେଁ, ଯେଉଁଠି ମାନେ କ୍ୟୁ ଏନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୁଁ ମୋର ମାର୍କଟି କହିଥିଲି। ମୁଁ ଜେନେରାଲ୍ କ୍ୟାଟେଗୋରୀରେ ଯାଉଥିଲି ଆଉ ମୋର ମ୍ୟାଟ୍ରିକରେ ଥିଲା, ଟେନ୍ଥରେ ଥିଲା 83.66%, ପ୍ଲସ୍ ଟୁରେ ଥିଲା 87%, ଆଉ ପ୍ଲସ୍ ଥ୍ରୀରେ ଥିଲା 8.16 CGP, ଆଉ କମ୍ପ୍ୟୁଟରରେ 74 ୟା 76% ଥିଲା। ତ ଆପଣମାନେ ଏଇଟାରୁ ଗୋଟିଏ ଆଇଡ଼ିଆ କରନ୍ତୁ, ଯଦି ଆପଣମାନଙ୍କର କମ୍ ବେଶୀ ମାର୍କ ବି ଅଛି, ତାହେଲେ ୱରି ହେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କଟ୍ ଅଫ୍ ଯାଉଛି। ଆଉ ଏଇଟା ମୁଁ କହୁଛି, ମୁଁ ଜେନେରାଲ୍ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିଥିଲି, ମୁଁ ଜେନେରାଲ୍ କ୍ୟାଟେଗୋରୀରେ ଯାଉଛି ଏବଂ ଏଇଥିରେ ହିଁ ମୁଁ ସର୍ଟ ଲିଷ୍ଟ ହେଇଥିଲି। ର୍ୟାଙ୍କ 9 ଥିଲା ରିଟିନ୍ ଏକ୍ଜାମ୍ ପାଇଁ। ଦେନ୍ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ସ୍କିଲ୍ ଟେଷ୍ଟ ବେଳେ ଥିଲା 4 ରୋଲ୍ ନମ୍ବର। ଦେନ୍ ତାପରେ ଜବ୍ ପାଇଲା ବେଳେ ମଧ୍ୟ ର୍ୟାଙ୍କ ଥିଲା 4। ତ ଆପଣମାନଙ୍କର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସେଇଟା ତ ମୁଁ ବି ଜାଣିନି ନା, କେତେ ପିଲା ଦେଉଛନ୍ତି, କେତେ କ'ଣ କରୁଛନ୍ତି। ଏସ୍ ସି, କିଏ କହୁଛନ୍ତି ମୋର ଏସ୍ ଟି କ୍ୟାଟେଗୋରୀ। ତ ମୁଁ ମୋର ମାର୍କଟି କହିଲି, ଆପଣମାନେ ସେଇ ହିସାବରେ କିଛି ଆଇଡ଼ିଆ କରିପାରନ୍ତି। ସଠିକ୍ ମୁଁ ବି କହିପାରିବିନି, ଠିକ୍ ଅଛି। ତ ଆପଣମାନେ ନିହାତି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ, ନିହାତି ବେନିଫିଟ୍ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।